ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ଆଜି ଆମେ ଆଲୋଚନା କରିବା ପେଟ ରୋଗ, ତାର ଉପଚାର। ଆଜ୍ଞା ଜାଣିଛନ୍ତି, ଏବେ ଆସୁଛି, ଆଉ 2 ଦିନ ଭିତରେ ଆସୁଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଦିନଠୁ ଯଦି ଆପଣମାନେ ପ୍ରତ୍ୟେକ ଦିନ ଗୋଟେ ଗ୍ଲାସ୍ ଲେଖା ଯଦି ପଣା ପିଇବେ, ପଣା ପିଇବେ, ପଣା ଯେଉଁଟା ବେଲରେ ତିଆରି ହେଇଥିବ, ଆଉ ବେଲ, ବିଟ ଲୁଣ ଆଉ ପାଣି, ଆଉ ଆପଣଙ୍କର ଚିନି ଦେବେ ନାହିଁ, ଗୁଡ଼, ଗୁଡ଼ ଟିକେ ଦେବେ। ଯେତିକି ହିସାବରେ ଗୋଟେ ଗ୍ଲାସ୍ ହିସାବରେ ଯେତିକି ଗୁଡ଼ ଖାଇବ, ସେ ହିସାବରେ ଗୁଡ଼ ଦେବେ। ବାସ୍, ଏତିକି ଲେଖା ପିଅନ୍ତୁ। ଆପଣଙ୍କର ପେଟ ରୋଗ, ଯେତେ ପ୍ରକାର ପେଟ ରୋଗ ଅଛି, ଏକଦମ କଣ୍ଟିନ୍ୟୁ କ୍ଲିଅର୍ ହେଇଯିବ। କଣ୍ଟିନ୍ୟୁ ପେଟ ଗ୍ୟାସ୍, ପେଟ ବଥା, ପେଟ ଟଣା, ପେଟ ଫମ୍ପେଇବା, ପେଟର ଯାବତୀୟ ପ୍ରୋବ୍ଲେମ୍, ଆପଣ ବିଲିଭ୍ କରିପାରିବେ ନାହିଁ। ଏ ପଣାଥିରେ ଏତେ ପାୱାର ଅଛି, ଆମର ପେଟ ରୋଗର ଏତେ ପାୱାର ଅଛି, ସେ ବହୁତ ଶୀଘ୍ର କ୍ଲିଅର୍ କରିପାରିବ। ୟାକୁ ବିଶ୍ୱାସର ସହିତ ମିନିମମ୍ରୁ ମିନିମମ୍ ଆପଣ ଯଦି ୟାକୁ 15 ଦିନ ଖଣ୍ଡେ ପିଇବେ, ତାହେଲେ ଗୋଟେ ବର୍ଷର ପେଟର ସମସ୍ୟା ସବୁଦିନ, ମାନେ ଗୋଟେ ବର୍ଷର ପାଇଁ ପେଟ ରୋଗ ଦୂର ହେଇଯିବ। ବୁଝିପାରୁଥିବେ। ଜୟ ଜଗନ୍ନାଥ, ନମସ୍କାର।